ଆସନ୍ତୁ ଶୁଣିବା ମଣ୍ଡା ପିଠାର କାହାଣୀ। ଆମେମାନେ ତ ସବୁଦିନି ଖାଦ୍ୟ ଖାଇଥାଉ। ବହୁତ ପ୍ରକାର ଖାଦ୍ୟ ମଧ୍ୟ ଖାଇଥାଉ। କିଏ ବା ନ ଖାଉଛି? ସମସ୍ତେ ତ ଖାଇକି ବଞ୍ଚିଛନ୍ତି। କିନ୍ତୁ ଏଇ ଯୋଉ ପିଠାପଣା କି ଭୋଜି ଭାତ ଗୋଟେ ମାଧ୍ୟମ ସମସ୍ତଙ୍କୁ ଏକାଠି କରିବା ବା ଗୋଟିଏ ସୂତ୍ରରେ ବାନ୍ଧି ରଖିବା। ଆଉ ମୁଁ ଯେତେବେଳେ ଶାଶୁ ଘରକୁ ଆସିଛି, ଗାଁରେ ଅଛି, ତ ଏଇ ପିଠାପଣା ନ ଖାଇ କୋଉ ମୁଁ ଯିବି? ମୁଁ କହିଲି କି ଚାଲ ଆଜି ଶୀତ ଦିନ ଯେହେତୁ ପିଠା ବେସିକାଲି ବହୁତ ବଢିଆ ଲାଗେ ଖାଇବା ପାଇଁ, ରାତିରେ ଗରମା ଗରମ ଚୁଲିରୁ ପୁରା ବାହାରିଥିବ ଅଥାରରୁ ପିଠା, ତାର ମଜା କିଛି ଅଲଗା। ଆମେ ଏଠି ପରିବାର ସାରା ସମସ୍ତେ ମିଶି ପଡ଼ିଲୁ ପିଠା ପ୍ରିପାରେସନରେ। ବୋହୂ କହିଛି ମାନେ ତ ନିଶ୍ଚିନ୍ତ ହବ। ତ ଚାଉଳ ଭେଦା ଗଲା, ତାକୁ ଚୁନା କରାଗଲା, ତାପରେ ତାକୁ ଜନ୍ତା ଯାଇକି ପିଠା ହେଲା। ଏଇଠି ସମସ୍ତେ ଦେଖନ୍ତୁ ପରିବାର ସାରା ଲାଗି ପଡ଼ିଛନ୍ତି। ସମସ୍ତେ ତ ସବୁ କାମ କଲେ, କିନ୍ତୁ ସବୁଠାରୁ ଡିଫିକଲ୍ଟ କାମ କୋଉଟା ହଉଛି, ଯୋଉଟା କି ଆମ ଅଥାରରେ ପିଠା ଦବା ଆଉ ପିଠା କାଢିବା। ଆଉ ସେଇ ଟପ୍ କାମଟା ସେଇଟା ସବୁବେଳେ ମୋ ଶାଶୁଙ୍କର ଡ୍ୟୁଟିରେ ଥାଏ। ଆଉ ସେଇଟାକୁ ସେ ଭଲ ଭାବରେ ଲିଭେଇ ପାରନ୍ତି। ଦେଖନ୍ତୁ କେତେ ଏଇଠି ଯୋଉ ବାମ୍ଫ ବାହାରୁଥିବ ତାକୁ ହାତରେ ଧରି କାଢିବାଟା ବହୁତ ଡିଫିକଲ୍ଟ। ଆଉ ସେଇଟାକୁ ସେ ଭଲ ଭାବରେ କରିଦେଲେ। ଏଇଠି ପିଠା ଗରମା ଗରମ ପିଠା ଆମ ହାତରେ ଆସି ରେଡି ହେଇଗଲା। ଆଉ ମୁଁ ମୋ ସବୁଠୁ ଫେଭରାଇଟ୍ କୋବି ପିଠାକୁ ଏନ୍ଜୟ କରିଲି। ଓହୋ, ଏଇଟାର ଟେଷ୍ଟ ଯେତେ ନିଆରା, ଆଉ ମିଳିମିଶି କରିବା ତାର ବି ଅଲଗା ଗୋଟେ ମଜା ଥାଏ। କେମିତି ଲାଗୁଛି?